ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ କନ୍ୟା ଭ୍ରୂଣ ହତ୍ୟା ଉପରେ ଆଲୋଚନା କରିବା। ପ୍ରଥମେ ଜାଣିବା କନ୍ୟା ଭ୍ରୂଣ ହତ୍ୟା କ'ଣ। କନ୍ୟା ଭ୍ରୂଣ ହତ୍ୟା ହେଉଛି ଗର୍ଭରେ ଥିବା ଶିଶୁ କନ୍ୟା ବୋଲି ଜାଣିବା ପରେ ଇଚ୍ଛାକୃତ ଭାବରେ ଗର୍ଭପାତ କରାଇବା। ଏହା ଏକ ଗୁରୁତର ସାମାଜିକ ଅପରାଧ ଏବଂ ଭାରତରେ ଆଇନଗତ ଭାବେ ନିଷିଦ୍ଧ। କନ୍ୟା ଭ୍ରୂଣ ହତ୍ୟାର ମୁଖ୍ୟ କାରଣ ପୁଅ ସନ୍ତାନ ପ୍ରତି ସାମାଜିକ ପକ୍ଷପାତ, ଯୌତୁକ ପ୍ରଥା, ଅଶିକ୍ଷା ଓ କୁସଂସ୍କାର, ଲିଙ୍ଗ ବୈଷମ୍ୟ। କନ୍ୟା ଭ୍ରୂଣ ହତ୍ୟା କରିବା ଦ୍ୱାରା ଆମ ସମାଜ ଉପରେ ଅନେକ ପ୍ରକାର କୁପ୍ରଭାବ ପଡ଼ୁଛି। ସେହି କୁପ୍ରଭାବ ମଧ୍ୟରୁ ସମାଜରେ ନାରୀ ପୁରୁଷ ଅନୁପାତର ଅସନ୍ତୁଳନ, ନାରୀ ବିରୁଦ୍ଧରେ ହିଂସା ଓ ଶୋଷଣ ବୃଦ୍ଧି, ସାମାଜିକ ଅସ୍ଥିରତା। ଏହି କନ୍ୟା ଭ୍ରୂଣ ହତ୍ୟାକୁ ଆମେ ଚାହିଁଲେ ସାମାଜିକ ସ୍ତରରେ, ସରକାରୀ ସ୍ତରରେ ଏହାକୁ ଆମେ ପ୍ରତିରୋଧ କରିପାରିବା। ଏହା ପ୍ରତିରୋଧ କରିବା ପାଇଁ ଆମେ ଆଗ ଝିଅମାନଙ୍କୁ ଶିକ୍ଷା ଓ ସଶକ୍ତିକରଣ କରିବାକୁ ପଡ଼ିବ। ଲିଙ୍ଗ ସମାନତା ବିଷୟରେ ସଚେତନତା କରାଇବାକୁ ପଡ଼ିବ। ଆଇନର କଡ଼ା କାର୍ଯ୍ୟକାରିତା, ଝିଅ ଓ ପୁଅ ସମାନ ଭାବନାକୁ ସମାଜରେ ପ୍ରତିଷ୍ଠା କରିବା। କନ୍ୟା ଭ୍ରୂଣ ହତ୍ୟା କେବଳ ଏକ ଅପରାଧ ନୁହେଁ, ଏହା ମାନବତା ବିରୋଧୀ କାର୍ଯ୍ୟ। ପ୍ରତ୍ୟେକ କନ୍ୟା ଶିଶୁଙ୍କର ବଞ୍ଚିବା, ବଢ଼ିବା ଓ ସେମାନେ ସମାନ ସୁଯୋଗ ପାଇବାର ଅଧିକାର ଅଛି। ଏହି ପ୍ରଥାକୁ ଦୂର କରିବା ପାଇଁ ସମସ୍ତଙ୍କୁ ସହଯୋଗ ଆବଶ୍ୟକ ଅଛି। କନ୍ୟା ଭ୍ରୂଣ ହତ୍ୟା, ସେଥିରେ ଭାରତ ଏବଂ ଓଡ଼ିଶାର ଭୂମିକା। ଭାରତରେ କନ୍ୟା ଭ୍ରୂଣ ହତ୍ୟା ଆଇନଗତ ଭାବେ ନିଷିଦ୍ଧ। ଗର୍ଭସ୍ଥ ଶିଶୁର ଲିଙ୍ଗ ନିର୍ଣ୍ଣୟ ଏବଂ ସେହି ଆଧାରରେ ଗର୍ଭପାତ କରାଇବାକୁ ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ ମନାଯାଏ। ଏହାକୁ ରୋକିବା ପାଇଁ ସରକାର ଲିଙ୍ଗ ନିର୍ଣ୍ଣୟ ଉପରେ କଠୋର ନିୟନ୍ତ୍ରଣ, ସଚେତନତା ଅଭିଯାନ ଏବଂ କନ୍ୟା ସୁରକ୍ଷା ଯୋଜନା ଚାଲୁ କରିଛନ୍ତି। PCPNDT ଆକ୍ଟ ଏବଂ ବେଟି ବଚାଓ ବେଟି ପଢ଼ାଓ ପରି ପଦକ୍ଷେପ ଏହି ସମସ୍ୟାକୁ କମାଇବାର ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାରେ ମଧ୍ୟ କନ୍ୟା ଭ୍ରୂଣ ହତ୍ୟାକୁ ରୋକିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ବେଆଇନ ଲିଙ୍ଗ ନିର୍ଣ୍ଣୟ କେନ୍ଦ୍ରଗୁଡ଼ିକ ଉପରେ ନଜରଦାରୀ, ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ସେବା, କନ୍ୟା ଶିଶୁଙ୍କ ଶିକ୍ଷା ଓ ସୁରକ୍ଷା ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଗ୍ରାମ ଓ ସହରାଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଝିଅ ଓ ପୁଅ ସମାନ ବାର୍ତ୍ତା ପ୍ରଚାର କରାଯାଉଛି। କନ୍ୟା ଭ୍ରୂଣ ହତ୍ୟାକୁ ରୋକିବାକୁ କେବଳ ସରକାରଙ୍କ ଦାୟିତ୍ୱ ନୁହେଁ, ପରିବାର, ସମାଜ ଏବଂ ପ୍ରତ୍ୟେକ ନାଗରିକଙ୍କ ସହଯୋଗ ମଧ୍ୟ ଆବଶ୍ୟକ। ଝିଅମାନଙ୍କୁ ସମାନ ଅଧିକାର ଏବଂ ସମ୍ମାନ ଦେଲେ ମାତ୍ର ଏହି ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରିବ। ଯଦି ଆପଣଙ୍କୁ ମୋ କଥାଟି ଭଲ ଲାଗିଥାଏ ତେବେ ନିଶ୍ଚିତ ଭାବରେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି।